ବଜ୍ରପାତରେ ଚାଲିଗଲା ତିନି ନିରୀହ ଜୀବନ। କିଏ ବାପାକୁ ହରାଇଛି ତ କିଏ ପୁଅକୁ। ଭାଙ୍ଗି ପଡ଼ିଛି ତିନି ପରିବାରର ମେରୁଦଣ୍ଡ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ ଜାକେଡ଼ା ତୋଡ଼ିବାରୀ ଓ ଭଳିଆଡ଼ି ଗ୍ରାମରେ। ପଦ୍ମା ପ୍ରଧାନ, ଜିତେନ୍ଦ୍ର ଦୋରା, ଧନେଶ୍ୱର ପରିଡ଼ାଙ୍କ ବଜ୍ରପାତରେ ମୃତ୍ୟୁ ହୋଇଥିବା ଖବର ମିଳିଛି। ତିନି ତିନିଟି ନିରୀହ ଜୀବନ ବଜ୍ରପାତରେ ଚାଲିଗଲା, ଏପରି ଏକ ଦୁଃଖଦ ଖବର ଶୁଣି ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହା ସହ ପରିବାରକୁ ସରକାରୀ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଶିଷ୍ଟ ମଲ୍ଲିକ, ମୁଁ ଭାଲିଆଡ଼ି ସରପଞ୍ଚଙ୍କ ପ୍ରତିନିଧି। ଆଜି 4:30 ବେଳେ ବିଜୁଳି ପାତରେ ସେ ଆମର ଧନେଶ୍ୱର ପରିଡ଼ା ସେ ଗାଈ ଚରିବାକୁ ଯାଇଥିଲେ। 4:30 ବେଳେ ତାଙ୍କର ସେଠି ବିଜୁଳି ମାରିଦେଲା ପରେ ସେ ତାଙ୍କ ସାଥିରେ ଆଉ ଜଣେ ଥିଲେ ସହକର୍ମୀ, ସେ ଆସିକି କହିବାରେ ଆମେ ସେଇ ଜାଗାକୁ ଯାଇଥିଲୁ, ସେ ପଡ଼ିଥିଲେ ସେଠି। ତାଙ୍କ ଆଜି ନୟାଗଡ଼ ଆମେ ମେଡ଼ିକାଲକୁ ଆଣିଛୁ, ସେଠି ମୃତ ଘୋଷଣା କରାଗଲା ଆଉ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ତାଙ୍କୁ ଯାହା ଅଛି ତାଙ୍କର ଘର ଆର୍ଥିକ ପରିବାର ପାଇଁ ସାହାଯ୍ୟ କରିବେ, ଆମେ ସରକାରଙ୍କୁ ନିବେଦନ କରୁଛୁ। ପ୍ରଭାତ କୁମାର ଦୋରା, ଆଜି କ'ଣ ଦୁର୍ଘଟଣା ଘଟିଲା ଆପଣଙ୍କ ଭଣଜା ପାଇଁ? ଆମ ଭଣଜା ଯାଇଥିଲେ ତାଙ୍କ ଅଜାକୁ ଛାଡ଼ିବାକୁ, ଆସିଲା ବେଳକୁ ବାଟରେ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା। ଆମ୍ବ ଗଛ ମୂଳେ ଗାଡ଼ି ରଖିଥିଲେ, ସେଠି ଆମ୍ବ କଣ୍ଡ ଗୋଟାଉଥିଲେ, ସେହି ସମୟରେ ଅଚାନକ ଘଡ଼ଘଡ଼ି ମାରିକି ତାଙ୍କର ଡେଥ୍ ହୋଇଗଲା। ଆମେ ନୟାଗଡ଼ ମେଡ଼ିକାଲକୁ ଧରିକି ଆସିଥିଲୁ। ବର୍ତ୍ତମାନ ପୋଷ୍ଟମର୍ଟମ୍ ଘରେ ସିଏ ଅଛନ୍ତି। ଆଉ କ'ଣ କହିବା ପାଇଁ ଯାଉଛନ୍ତି? ମୋ ଭଣଜାର ଆର୍ଥିକ ପରିସ୍ଥିତି ବହୁତ ଖରାପ, ସରକାରଙ୍କ ପାଖରେ ଆମେ ଅନୁରୋଧ କରି କହୁଛୁ କିଛି ଆର୍ଥିକ ସାହାଯ୍ୟ ସହଯୋଗ ମିଳିଲେ ଆମେ ବହୁତ ଉପକାର ହେବ। ନୟାଗଡ଼ରୁ ବିଭୂତି ଭୂଷଣ ପଟ୍ଟନାୟକ, ସ୍ୱାଧୀନ ଓଡ଼ିଶା।